ଖାଁ ଖାଁ କାଳିଜାଇ ପୀଠ ସୁନସାନ ଚିଲିକା ଆରମ୍ଭ ହୋଇଛି ଶୀତ, ହେଲେ ପର୍ଯ୍ୟଟକଙ୍କ ନାହିଁ ଦେଖା। ପ୍ରତି ବର୍ଷ ହଜାର ହଜାର ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମିଥାଏ। ଚିଲିକାରେ ନୌକା ବିହାର, ନଳବଣ, ଡଲଫିନ, କାଳିଜାଇ ଭଳି ଅନେକ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ବିଶେଷ ଭାବରେ ପର୍ଯ୍ୟଟକମାନେ ବୋଟ୍ ଯାତ୍ରା କରି କାଳିଜାଇ ପୀଠ ବୁଲିବାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ ବିଦେଶାଗତ ପକ୍ଷୀମାନଙ୍କର ମେଳି ଅତ୍ୟନ୍ତ ମନମୁଗ୍ଧକର ଦୃଶ୍ୟ ଅନୁଭବ କରିଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା ଲାଗି ସବୁ କିଛି ଫିକା ପଡ଼ିଛି। ମନ୍ଦିର ବନ୍ଦ ଥିବାରୁ ଭକ୍ତ ଶୂନ୍ୟ ହୋଇପଡ଼ିଛି କାଳିଜାଇ ପୀଠ, ଫଳରେ ହାତ ବାନ୍ଧି ବସିଛନ୍ତି ସେବାୟତ। ଆସୁଥିବା ପର୍ଯ୍ୟଟନ ଅନୁସାରେ ଆମେ ଯାହା ଆମକୁ ପେଟ ପଟଣା କିମ୍ବା ଆମର ଏଇ ଦୋକାନ ବଜାର ଯେଉଁମାନେ କରିଛନ୍ତି ସେମାନେ ଚଳିଥାନ୍ତି। ଆଉ ଏଇ ସିଚୁଏସନ୍ ଯେଉଁ ଆଠ ମାସର ସିଚୁଏସନ୍ଟି ହେଇଛି କରୋନା ଯୋଗୁଁ, ଏଇ କରୋନା ସିଚୁଏସନ୍ ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ଏଠି ବିଲକୁଲ ନାହିଁ ଜମାରୁ। ପରିବେଶ ଖାଁଖା ଆଉ ଶୀତ ସିଜିନ୍ ହେତୁ ଏଠି ଅନେକ ଭକ୍ତ ଆସିଥାନ୍ତି ଦୂରଦୂରାନ୍ତରୁ। ସେ ବି ଜାଣିଛନ୍ତି ଯେ ମନ୍ଦିର ବି ବନ୍ଦ ଅଛି, ଯେଉଁଟାକି ଆମେ ବି ବ୍ୟାରିକେଡ଼ ସିଷ୍ଟମ୍ କରିଦେଇଛୁ, ଭିତରକୁ କାହାକୁ ଆଲାଉ କରୁନୁ। ବାହାରେ ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି ମାଆଙ୍କୁ, କିଛି ତ ଭକ୍ତ ଅଳ୍ପ କିଛି ଆଂଶିକ ଭକ୍ତ ଆସୁଛନ୍ତି ଦର୍ଶନ କରୁଛନ୍ତି। ଆଠ ମାସ ନଅ ମାସର ଯେଉଁ ସମୟ ଅତିବାହିତ ହେଇଛି ସେ ସମୟ ଭିତରେ ବର୍ତ୍ତମାନ ପାଇଁକା ଏଠି ମାଆଙ୍କ ପୂଜକ ହୁଅନ୍ତୁ ଏବଂ ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କ ପାଇଁକା ଏତେ ସମସ୍ୟା ବଢ଼ିଯାଇଛି ଯେ ଏମାନଙ୍କ ଜୀବନ ଜୀବିକା ପାଇଁକା ବର୍ତ୍ତମାନ ପାଇଁକା ବଞ୍ଚିବା ଏବଂ ମରିବା ସହିତ ସମାନ। ଯେ ଏଠି ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏ ଜାଗା ପାଇଁକା ଜଲ୍ଦି ବର୍ତ୍ତମାନ ପାଇଁକା ପର୍ଯ୍ୟଟନ ଆସିବା ପାଇଁ ବ୍ୟବସ୍ଥା କରନ୍ତୁ। ସେହିପରି ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିର ମଧ୍ୟ କରୋନା କଟକଣା ପାଇଁ ଭକ୍ତ ଶୂନ୍ୟ ହୋଇପଡ଼ିଛି। ଶୀତ ଋତୁରେ ଦେଶ ବିଦେଶର ପର୍ଯ୍ୟଟକ ପୁରୀଠାରୁ ସାତପଡ଼ା ଚିଲିକା ଆସିବା ରାସ୍ତାରେ ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠ ପଡ଼ିଥାଏ। ଘଡ଼ିଏ ଅଟକି ଯାଇଥାନ୍ତି ପର୍ଯ୍ୟଟକମାନେ, ଅଲାରନାଥଙ୍କୁ ଦର୍ଶନ କରି ଚିଲିକା ଅଭିମୁଖେ ବାହାରି ପଡ଼ନ୍ତି। ହେଲେ ସାତ ମାସ ହେବ ବନ୍ଦ ରହିଛି ଅଲାରନାଥ ପୀଠ। ସେହିପରି ସାତପଡ଼ାରେ ମଧ୍ୟ ପର୍ଯ୍ୟଟକଙ୍କୁ ନୌକା ଯାତ୍ରା କରିବାର ଦେଖିବାକୁ ମିଳୁନି। କାର୍ତ୍ତିକ ମାସ କିନ୍ତୁ ଏଇ ଯେଉଁ ଲକଡାଉନ କୋଭିଡ୍ ସକାଶେ ମହାପ୍ରଭୁଙ୍କର ଏଇ ଦାଣ୍ଡ ଆଜି ସିହୀନ ଦେଖାଯାଉଛି, ଯେପରିକି ଲକ୍ଷ୍ମୀ ଛାଡ଼ିଗଲା ପରି ଦୃଶ୍ୟମାନ ହେଉଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧାଦାମୋଦର ବେଶ ହୋଇଥାଏ, ଏହି ବେଶକୁ ଦେଖି ହବିଷ୍ୟାଳିମାନେ ମନକୁ କୃତାର୍ଥ କରିଥାନ୍ତି, ଚିରକୃତାର୍ଥ ହୋଇଥାନ୍ତି ମହାପ୍ରଭୁଙ୍କର ଏହି ରାଧାଦାମୋଦର ବେଶ ଦେଖିକି। କିନ୍ତୁ ଆଜି ଗୋଟେ କୋଭିଡ଼ ସକାଶେ ରାଧାଦାମୋଦର ବେଶ ଦୂରର କଥା, ଦର୍ଶନ କରିବାର କେହି ବି ନାହାନ୍ତି। ଚଳିତ ବର୍ଷ ଶୀତ ଋତୁରେ ଖାଁ ଖାଁ ପର୍ଯ୍ୟଟନସ୍ଥଳୀ, ମହାମାରୀ କରୋନା ଭୟରେ ଆସୁନାହାନ୍ତି ପର୍ଯ୍ୟଟକ, ଆଉ ପୂର୍ବ ପରି ଚିଲିକାରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।